ସମୁଦ୍ରରେ ହିଁ ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଜୱାଦ। ଆଜି ଅବପାତରେ ପରିଣତ ହୋଇ ମଧ୍ୟାହ୍ନରେ ଛୁଇଁପାରେ ପୁରୀ ଉପକୂଳ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଚାଷ ଅଧିକ ପ୍ରଭାବିତ ହେବା ଆଶଙ୍କା। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗସ୍ତ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ରୁଷ ସହ ମିଶି AK-203 ରାଇଫଲ ଉତ୍ପାଦନ କରିବ ଭାରତ, 5,100 କୋଟିର ପ୍ରତିରକ୍ଷା ପ୍ରକଳ୍ପକୁ ମଞ୍ଜୁରୀ। ସୋମବାର ପୁଟିନଙ୍କ ସହ ମିଶି ଅମେଠିକୁ ଉପହାର ଦେବେ ମୋଦି। ରାଜ୍ୟରେ ଟେଷ୍ଟିଂ କମୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଢିଲାପଣ ପାଇଁ ଆକ୍ରାନ୍ତ ବଢ଼ୁଥିବାରୁ କେନ୍ଦ୍ରରେ ବିରକ୍ତି ପ୍ରକାଶ। ରାଜ୍ୟ ସରକାରଙ୍କୁ ଚିଠି ଲେଖି ତାଗିଦ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ତ୍ୱରିତ ପଦକ୍ଷେପ ଗ୍ରହଣ ନକଲେ ସ୍ଥିତି ଅଣାୟତ ଆଶଙ୍କା। ପଦ୍ମଶ୍ରୀ ନନ୍ଦସ୍ଥାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଯାଜପୁର କୋଭିଡ ହସ୍ପିଟାଲ ଓ ଭୁବନେଶ୍ୱର ସ୍ଥାନାନ୍ତର। କରୋନାରେ ଆକ୍ରାନ୍ତ ହୋଇ ଗତ 30 ମେଡିକାଲରେ ଚିକିତ୍ସିତ ହେଉଛନ୍ତି ନନ୍ଦସ୍ଥାନ। ମାଲକାନଗିରିର ଦୁର୍ଗମ ବଣ୍ଡାଘାଟିର କଫି ମଣିଷ ପାହାଡ଼ ଉପରେ କରିଛନ୍ତି କଫି ଚାଷ, ବିନା ସରକାରୀ ସହାୟତା ସତ୍ତ୍ୱେ ନିଜ ଜୀବିକାରେ ଆଣିଛନ୍ତି ପରିବର୍ତ୍ତନ। ପାହାଡ଼ି ଅଞ୍ଚଳକୁ କଫି ଚାଷର ନୂଆ ଠିକଣା କରିବାକୁ ପ୍ରୟାସ। ଆଜି ଟ୍ରଫି ପାଇଁ ଟକ୍କର, ଜୁନିୟର ପୁରୁଷ ହକି ବିଶ୍ୱକପ୍ ଫାଇନାଲ, କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଜର୍ମାନୀ ଆର୍ଜେଣ୍ଟିନା, ସେପଟେ ବ୍ରୋଞ୍ଜ ପାଇଁ ଲଢ଼ିବେ ଭାରତ ଫ୍ରାନ୍ସ।